ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର ରେସିପି ହେଉଛି କଲରା ଆଳୁ ଚିପ୍ସ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଏହି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓର ଶେଷ ପାର୍ଟରେ ମୁଁ ଆପଣମାନଙ୍କୁ ଜଣାଇଦେବି କଲରା ଆଳୁ ଚିପ୍ସ କେତେ ଲୋକ ପାଇଁ ଆମେ ବନାଇଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ଗୋଟିଏ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିବେ ଭିଡ଼ିଓକୁ। ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛେ। କଲରା ଆଳୁ ଚିପ୍ସ ପାଇଁ ଆମେ କଲରା ନେଇଛୁ। କଲରାକୁ ଆମେ ଧୋଇ ନେଇଛୁ। କଲରା ଆଳୁକୁ ଆମେ କାଟି ନେବା ବର୍ତ୍ତମାନ। ଦେଖନ୍ତୁ ଆମେ କିଭାବେ କାଟି ନେଉଛୁ। ଆମ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ଉପକୃତ ହୋଇଥାଏ, ବହୁତ ମାତ୍ରାରେ ଭିଡ଼ିଓଟିକି ସେୟାର କରିଦେବେ। କଲରାକୁ ଆମେ ଗୋଲ ଗୋଲ କରି ଛୋଟ ଛୋଟ ପିସ୍ କରି କାଟି ନେଉଛୁ। ଆଗକୁ ଆପଣମାନଙ୍କ ପାଇଁ ଆମେ ବହୁତ ସାରା ନୂଆ ନୂଆ ରେସିପି ଆଣିବାକୁ ଯାଉଛୁ। ଦେଖନ୍ତୁ, ଏଠି ଆମର କଲରା କଟା ଚାଲିଛି। ଏଠି ଆମର ସମ୍ପୂର୍ଣ୍ଣ କଲରା କଟା ହୋଇଯାଇଛି। କଲରା ଚିପ୍ସ ପାଇଁ ଆଳୁ କଟା ସରିଯାଇଛି। କଲରାକୁ ଆଉ ଥରେ ଆମେ ଧୋଇ ନେବା। ଆଳୁକୁ ଆମେ କାଟିକି ପୂର୍ବରୁ ପାଣିରେ ପକାଇ ନେଇଥିଲୁ। ଆଳୁ କଲରାକୁ ଆମେ ଭଲସେ ଧୋଇ ନେବା, ଯେମିତି ବାଲି ନ ରହିବ। ଦେଖନ୍ତୁ, ଆମେ ଏଠି ଧୋଇ ନେଉଛୁ। ଆପଣମାନଙ୍କର ଯଦି ବାହାଘର, ବ୍ରତଘର, ଜନ୍ମଦିନ, ଯେକୌଣସି ଅନୁଷ୍ଠାନ ପାଇଁ ରୋଷେଇ ଆବଶ୍ୟକ ଥାଏ, ଆମ ସ୍କ୍ରିନ୍ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣମାନେ ଯଦି ଆମ ଭିଡ଼ିଓ ଦେଖିକି କିଛି ବି ବୁଝିପାରୁନାହାନ୍ତି, ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ଆମକୁ ମେସେଜ କରନ୍ତୁ। ଆମେ ଆପଣମାନଙ୍କର ରିପ୍ଲାଏ ନିହାତି ଭାବେ ଦେବୁ। ଆମ ଇନଷ୍ଟାଗ୍ରାମ ଚ୍ୟାନେଲ ନାଁ ହେଉଛି କୁକିଂ କ୍ୟାପିଟାଲ। ଠିକ୍ ଆଳୁ କଲରା ଧୁଆ ସରିଯାଇଛି। ଆଳୁ କଲରାରେ ଆମେ ହଳଦୀ ଗୁଣ୍ଡ କିଛି ପକାଇ ନେଉଛୁ। ଆମେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଖଣତି ମାଧ୍ୟମରେ ଆମେ ଲୁଣ ହଳଦୀକୁ କଲରାରେ ଭଲସେ ମିକ୍ସ କରି ନେବା। ଏକ ଘଣ୍ଟା ପାଇଁ ଆମେ ଛାଡ଼ିଦେବା। ଭୋଜିର ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କଲରା ଆଳୁ ଚିପ୍ସ ଆମେ 100 ଲୋକ ପାଇଁ ବନାଇଛୁ। କଲରା ଆଳୁ ଚିପ୍ସ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗେ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍କୁ ଯାଇ ଦେଖିପାରିବେ। ଏଠି ଏକ ଘଣ୍ଟା ହୋଇଯାଇଛି। ଆଉ ଏକ ପାତ୍ର ଦେହକୁ ଆମେ କଲରା ଆଳୁକୁ କାଢ଼ି ନେଉଛୁ। ଆପଣମାନଙ୍କର କେଉଁ ରେସିପି ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣମାନଙ୍କ ପାଇଁ ସେ ରେସିପି ଆଣିବାକୁ ଚେଷ୍ଟା କରିବୁ। ଆଗକୁ ଆପଣମାନଙ୍କ ପାଇଁ ଚାଇନିଜ୍, ଇଣ୍ଡିଆନ୍ ସବୁ ପ୍ରକାର ରେସିପି ଆମେ ଆଣିବାକୁ ଯାଉଛୁ। କଲରା ଆଳୁ ଚିପ୍ସ ଗୋଳେଇବା ପାଇଁ ଆମେ କିଛି ଚାଉଳ ଚୁନା ଗୁଣ୍ଡକୁ ପକାଇ ନେଉଛୁ। ଚାଉଳ ଚୁନା ଗୁଣ୍ଡ ପକାଇବା ଫଳରେ କଲରା ଆଳୁ ଭାରି କ୍ରିସ୍ପି ଲାଗିଥାଏ। ଆମେ କିଛି କର୍ଣ୍ଣଫ୍ଲୋର୍ ପକାଇ ନେଉଛୁ। ଆମେ କିଛି ଜିରା ଗୁଣ୍ଡକୁ ପକାଇ ନେଉଛୁ। ଆପଣମାନଙ୍କର କେଉଁ ରେସିପି ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ କିଛି ଧନିଆ ଗୁଣ୍ଡକୁ ପକାଇ ନେଉଛୁ। ପୂର୍ବରୁ ବଟା ହୋଇଥିଲା ଅଦା ପେଷ୍ଟକୁ ଆମେ କିଛି ପକାଇ ନେଉଛୁ। ଆମେ କିଛି ରସୁଣ ପେଷ୍ଟକୁ ପକାଇ ନେଉଛୁ। ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ଆମେ କିଛି ବେସନକୁ ପକାଇ ନେବା। ଆମେ କିଛି ଧଳା ରାଶିକୁ ପକାଇ ନେଉଛୁ। କଞ୍ଚା ଲଙ୍କା ପେଷ୍ଟ କିଛି ପକାଇ ନେଇଛୁ। କଲରା ଆଳୁକୁ ଆମେ ଭଲସେ ମିକ୍ସ କରି ନେବା। କଲରା ଆଳୁରେ କ'ଣ କ'ଣ ସବୁ ସାମଗ୍ରୀ ଲାଗିଛି, ମୁଁ ଆପଣମାନଙ୍କୁ କହିଦେଉଛି। କଲରା, ଆଳୁ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଧଳା ରାଶି, ଫ୍ଲୋର୍, ଚାଉଳ ଚୁନା, ବେସନ, ରିଫାଇନ୍ ତେଲ। କଲରା ଆଳୁ ଚିପ୍ସ ଛାଣିବା ପାଇଁ ଗ୍ୟାସ୍ ଚୁଲାରେ ଆମେ କଡ଼େଇ ବସେଇ ନେଲୁ। ଚୁଲା ଲଗେଇ ନେଇଛୁ। କଡ଼େଇରେ ଆମେ ତେଲକୁ ଦେଇ ଦେଇଛୁ। ତେଲ ଗରମ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆପଣମାନଙ୍କର କେଉଁ ରେସିପି ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣମାନଙ୍କ ପାଇଁ ସେ ରେସିପି ଆଣିବାକୁ ଟ୍ରାଏ କରିବୁ। ଏଠି କଡ଼େଇର ତେଲ ଗରମ ହୋଇଗଲାଣି। କଡ଼େଇରେ ଆମେ କଲରା ଆଳୁକୁ ପକାଇ ନେବା। 40 ସେକେଣ୍ଡ ପର୍ଯ୍ୟନ୍ତ ଆମେ କଡ଼େଇରେ କଲରା ଆଳୁକୁ ପକାଇ ରଖିବା। ଦେଖନ୍ତୁ, ଏଠି ଆମର 40 ସେକେଣ୍ଡ ହୋଇଯାଇଛି। ଆମେ ଖଣତି ମାଧ୍ୟମରେ ପଲଟେଇ ନେଉଛୁ। ଏଠି ଆମର ପ୍ରାୟ କଲରା ଆଳୁ ଚିପ୍ସ ହୋଇ ଆସିଲାଣି। ଆମେ ଆଶା କରୁଛୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଠି ଆମର କଲରା ଆଳୁ ଚିପ୍ସ ହୋଇଗଲାଣି। ଆମେ ଏକ କଭରକୁ ଛାଣି ନେବା। ଯେମିତି ତେଲ ନ ରହିବ, ସେମିତି ଆମେ ଛାଣି ନେଉଛୁ। କଲରା ଆଳୁ ଚିପ୍ସରେ ଆମେ କିଛି ଚାଟ୍ ମସଲା ଗୋଳେଇ ନେଇଛୁ। ଏଠି ଆମର ପ୍ରସ୍ତୁତ ହୋଇଗଲା କଲରା ଆଳୁ ଚିପ୍ସ ଭୋଜି ଷ୍ଟାଇଲରେ। ରହୁଛି ଭାଇମାନେ, ଆଉ ଏକ ରେସିପି ଆପଣମାନଙ୍କ ପାଇଁ ବହୁ ଜଲ୍ଦି ଆମେ ଆଣିବାକୁ ଯାଉଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।